ତ ସାଙ୍ଗମାନେ, ସୁଭଦ୍ରା ଯୋଜନାର ଫର୍ମ ବର୍ତ୍ତମାନ ଆସିଯାଇଛି। ତ କେମିତି ଆପ୍ଲାଏ କରିବେ, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସୁଭଦ୍ରା ଯୋଜନା ଫର୍ମ କେମିତି ଆପ୍ଲାଏ କରିବେ, ଏଇ ଇଏ ହେଉଛି ସେଇ ସୁଭଦ୍ରା ଯୋଜନା ଫର୍ମଟି। ଆପଣମାନେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ସେ ଫର୍ମ ସୁଭଦ୍ରା ଯୋଜନାର। ଭାଗ ଆବେଦନକାରୀଙ୍କ ବିଶେଷ ବିବରଣୀ। ଦେଖନ୍ତୁ, ଉପରେ ଆପଣମାନଙ୍କୁ ଦିଆଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବଡ଼ କରି ଦେଖାଯାଉଛି। ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଏଇଠି ଆପଣମାନଙ୍କ ନାଁ ଲେଖିବେ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଥିବ। ଆଧାର ସଂଖ୍ୟା, ଆଧାର କାର୍ଡ଼ ନମ୍ବର ଏଇଠି ଦୁଇରେ 2 ନମ୍ବରରେ ଦେବେ। 3 ନମ୍ବରରେ ରହିଲା ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଆପଣଙ୍କ ସ୍ୱାମୀ କିମ୍ବା ଆପଣମାନଙ୍କ ପିତାଙ୍କ ନାମ ଆପଣମାନେ ଏଇଠି ଦେଇପାରିବେ 3 ନମ୍ବରରେ। 4 ନମ୍ବରରେ ଅଛି ଜନ୍ମ ତାରିଖ, ଦିନ ମାସ ବର୍ଷ, ମାନେ ଡେଟ୍ ମନ୍ଥ ଇୟର। ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ଭଳିଆ ଥିବ, ଏଠି ସେଇଭଳିଆ ଦେବେ। ତାପରେ ଆସିଗଲା 5 ନମ୍ବରରେ ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ। ଯେଉଁମାନଙ୍କର ଭିନ୍ନକ୍ଷମ ହେଇଥିବେ, ସେମାନେ ଏଠି ହଁରେ ଠିକ୍ ମାରିବେ। ଆଉ ବାକି ରହିଲା ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସାଧାରଣରେ ଠିକ୍ ମାରିବେ। ଆଧାର 7ରେ ରହିଲା ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେଇଛନ୍ତି, ଏଇଠି ସେଇ ମୋବାଇଲ ନମ୍ବରଟି ଦେବେ। 8ରେ ବି ଦେଖନ୍ତୁ, 8ରେ ବି ଏଇଠି ଦେଇଛି। ଆପଣମାନେ ଚାହିଁଲେ ବି ଆଉ ଗୋଟେ ମୋବାଇଲ ନମ୍ବର ଦେଇପାରିବେ 8 ନମ୍ବରରେ। 9ରେ ହେଲା ଜିଲ୍ଲା। ଆପଣଙ୍କ ଜିଲ୍ଲା କେଉଁ ଜାଗା, ଆପଣ ଏଠି ଜିଲ୍ଲା ପକାଇବେ। 10ରେ ହେଲା ଗ୍ରାମାଞ୍ଚଳ ନିମନ୍ତେ କ ଗ୍ରାମ, ଏଠି ଆପଣଙ୍କ ଗ୍ରାମ ପକାଇବେ। ଏଠି ରହିଲା ଖ ରହିଲା ପଞ୍ଚାୟତ, ଆପଣଙ୍କର କେଉଁ ପଞ୍ଚାୟତ ପକାଇବେ। ଏଠି ବ୍ଲକ ନାଁ ଦେବେ। 11ରେ ସହରାଞ୍ଚଳ ନିମିତ୍ତ କେ ୱାର୍ଡ଼ ନମ୍ବର ଏଠି ପକାଇବେ, ଅର୍ବାନ୍ କି ଲୋକାଲ୍। ଏଠି ପକାଇବେ ୱାର୍ଡ଼ ନମ୍ବର, ଏଠି ପକାଇବେ। ଏଠି ଏଇଟାକୁ ଛାଡ଼ିଦେବେ, ସହରାଞ୍ଚଳଟା ଛାଡ଼ିଦେବେ। ଏଇଟା ଯେଉଁମାନେ ସହରରେ ଅଛନ୍ତି ସେମାନଙ୍କ ପାଇଁ। 12 ନମ୍ବର ହେଲା ଆଧାର ସକ୍ଷମ ସଞ୍ଚୟ ଖାତା ଥିଲା ବ୍ୟାଙ୍କ ନାମ, ମାନେ ଯେଉଁ ବ୍ୟାଙ୍କ ଖାତାରେ ଆପଣଙ୍କର ଆଧାର କାର୍ଡ଼ଟି ସଂଯୋଗ ଅଛି, ସେଇ ବ୍ୟାଙ୍କ ଖାତା ନାଁ ଦେବେ। ତାପରେ ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଆର ଆଉ ଗୋଟେ PDF ବି ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ଲାଇନ୍ରେ ଥାନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଦୟାକରି ଭିଡ଼ିଓରେ ଯେଉଁମାନେ ନୂଆ, ଭିଡ଼ିଓରେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଫାଷ୍ଟ ପେଜ୍, ଏଇଟା ହେଉଛି ତାର ସେକେଣ୍ଡ ପେଜ୍। ଦେଖନ୍ତୁ, ଆପଣଙ୍କର ଆବେଦନ ଏଇଟା ମାନଙ୍କର ଏଇଟା ଯେତେବେଳେ ସିଏ ଆପଣଙ୍କଠୁ ଫର୍ମଟା ନେବେ, ଇଏ ସେଇଟା ଆପଣଙ୍କୁ ଦେବେ ଲେଖିକି। ଆବେଦନ ପତ୍ର ନମ୍ବର 1ରେ, 2ରେ ଆବେଦନ ତାରିଖ, 3ରେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ, 4ରେ ଏଇଠି ଆପଣଙ୍କ ଆଧାର କାର୍ଡ଼ ନମ୍ବରଟା ପଡ଼ିବ। ନିର୍ଦ୍ଦେଶ: ଏହି ରସିଦ କମ୍ପ୍ୟୁଟର ଜେନେରେଟେଡ଼ ଅଟେ ଏବଂ ଏଥିରେ ଦସ୍ତଖତ ଆବଶ୍ୟକ ନାହିଁ। ଏହା ଆବେଦନ ଦାଖଲ ହେବା ପରେ ସୁଭଦ୍ରା ଅଧୀନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ଏବଂ ସମସ୍ତ ସତ୍ତ୍ୱ ପୂରଣ ହେବା ପରିସ୍ଥିତିରେ ହିଁ ସୁଭଦ୍ରା ପାଇଁ ଯୋଗ୍ୟ ବିବେଚିତ ହେବେ। 3 ନମ୍ବର, ଯଦି ଯୋଗ୍ୟ ପ୍ରମାଣିତ ହୁଏ, ଆବେଦନକୁ ଅନୁମୋଦନ ମିଳିବା ପରେ ହିଁ ଏକ ରାଶି ଆଧାର ସକ୍ଷମ ଏବଂ ଡେବିଟ୍ ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଯଦି ଆପଣଙ୍କର ଏଇ ଫର୍ମଟି ସଫଳ ଅନୁଯାୟୀ ପୂରଣ ହୋଇଯାଉଛି, ଆପଣଙ୍କ ସହ ପାଇବାକୁ ଠିକ୍ ହକଦାର ଆପଣମାନେ, ତାହେଲେ ଏଇ ରସିଦଟି ଆପଣ ପାଇଲା ପରେ ଆପଣଙ୍କ ଖାତାକୁ ପଇସା ଆସିଯିବ। ଆଜିର ଥିଲା ଏତିକି ବିବରଣୀ। ଭିଡ଼ିଓକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଆଉ ଥରେ ମଧ୍ୟ ମୁଁ କହି ରଖୁଛି, ଏମିତି ନୂଆ ନୂଆ ଭିଡ଼ିଓ ଅନଲାଇନ୍ ଏବଂ ସିଏସ୍ସିର ଭିଡ଼ିଓ ସବୁ ଦେଖିବା ପାଇଁ ରଞ୍ଜନ କ୍ରିଏସନ୍ ମାଇ ଚ୍ୟାନେଲ୍, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।